ଆଜି ସକାଳୁ ସିଲେଇ କଲା ବେଳକୁ ମୋ ଝିଆରୀ ଆସି କ'ଣ କହିଲା ଶୁଣନ୍ତୁ। ବାମା ଆମ ଘରକୁ ମୋ ପିଛେ ତମ ଖାଇବା ଆଉ ଭୂତ ଆଉ କ'ଣ କିଛି ବୁଝିପାରିଲେ ସାଙ୍ଗମାନେ? ଯେମିତି ଖନା କଥା ଖନା ମା ଜାଣେ, ସେମିତି ଆମେ ତା କଥା ଆମେ ମା ବଡ଼ମା ସମସ୍ତେ ବୁଝିପାରୁ। ସେ କହିଲା କି ମୋର ଜନ୍ମଦିନ ଅଛି, ବଡ଼ମା ଯିବ, ଆମର ପୁରୀ କ୍ଷୀରି ବୁଟ ତରକାରୀ କରିବା। ଆଜି ପ୍ରବଳ ଖରାରେ ବି ଗଛ ଗୁଡ଼ା ସବୁ ଶୁଖିଗଲାଣି। ମୁଁ ଟିକେ ସେଥିରେ ପାଣି ଦେଇକି ପ୍ରିପାରେସନ୍ରେ ଲାଗି ପଡ଼ିଲୁ। ସମସ୍ତେ ମିଳିମିଶି କାମ କରିଦେଲେ ଶୀଘ୍ର କାମଟା ଶେଷ ହୋଇଯିବ। ତେଣୁ ମୁଁ ସନ୍ଧ୍ୟାବେଳେ ଘରକୁ ଆସି ଟିକେ ସଜବାଜ ହେଇ ଗଲାବେଳକୁ ମୋ ଖୁଡ଼ି ଶାଶୁ ଆଉ ପୁତୁରା ବୋହୂ ଦୁଇ ଜଣଙ୍କର କମ୍ପିଟିସନ୍ ବେଲୁନ୍ ଫୁଙ୍କିବାରେ ଲାଗିଲା। ଏମିତି ବେଲୁନ୍ ଫୁଙ୍କି ସାରି ଆମେ ସମସ୍ତେ ମିଶି ଆମ ଝିଅର କେକ୍ କାଟିଲୁ। ସମସ୍ତେ ଖୁସି ଆସି ହେଇ କେକ୍ କାଟା ହେଲା। ଜୀବନରେ କ'ଣ ଅଛି ସାଙ୍ଗମାନେ, ଏମିତି ଟିକେ ଖୁସି ଆସିରେ ଜୀବନ କଟେଇବା କଥା। ସମସ୍ତେ ଟିକେ ଖୁସି ଆସି ହେଇ ଘରକୁ ଫେରିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।